ପାହାଡ଼ ଚଢ଼ି ପାରୁନି, ନଦୀ ଡେଇଁ ପାରୁନି, ଗୋଡ଼ ଭାଙ୍ଗି ବସିଛି ବିକାଶ। ଜଙ୍ଗଲ ଭଳି ଜୀବନ ବିତିଗଲା, ଦେଖିପାରିଲେନି କି ଜାଣିପାରିଲେନି ସୁବିଧା କ'ଣ। ଆପଣ ଦେଖୁଥିବା ଦୃଶ୍ୟ ହିଁ ବଖାଣୁଛି ଏହି ନିରୀହ ଆଦିବାସୀଙ୍କ କଷ୍ଟ। କଳାହାଣ୍ଡି ଜିଲ୍ଲା ତୁଆମୂଳ ରାମପୁର ବ୍ଲକ ପୁରୁଖାକାଲ ଗାଁ, ଯେଉଁଠିକି ଯିବାକୁ ହେଲେ ଗଭୀର ଜଳଭଣ୍ଡାର ପାର ହେବାକୁ ପଡ଼େ, ତାପରେ ଚଢ଼ିବାକୁ ପଡ଼େ ପାହାଡ଼। ରାସ୍ତା ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଥିବା ବେଳେ ବିକାଶରେ ସାଜିଛି ବାଧକ। ସବୁଠୁ ବଳିଯାଏ ଦୁଃଖ ଯେତେବେଳେ ରୋଗୀଟିଏ କି ଗର୍ଭବତୀ ମହିଳା ଖଟିଆ ଓ ଭାରରେ ବୁହାବା ଦୃଶ୍ୟ। ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ଘର ଦୁଆର ବି ଅସୁବିଧା, ଫେର ଜମିବାଡ଼ି ବି ନେଇ ବି ନେଇ ଜଣେଇଛୁ ତ କିଛି କିଏ ବି ନେଇ ଶୁଣିବା। ସ୍କୁଲ ଫିସ୍କୁଲ କିଛି ନାହିଁ ଆଜ୍ଞା, ରାସ୍ତାଘାଟ ହେଲେ ତ ଗାଡ଼ି ଫାଡ଼ି ବୁଲିଲେ ତ ସ୍କୁଲ ହେବ କି ଫିସ୍କୁଲ ହେବ, ପିଲା ଛୁଆ ହେଲେ ଗୋଟେ ସୁବିଧା, ରାସ୍ତା ହେଲେ ଗୋଟେ ପାଠ ସାର୍ଟ ପଡ଼ିକିନା ଗୋଟେ ସେମାନେ ହେଲେ ଗୋଟେ ବୁଦ୍ଧି ଜ୍ଞାନ ଶିଖିତେ ବୋଲି। ଖରାଦିନେ ସ୍ୱଚ୍ଛ ପିଇବା ପାଣି ପାଇଁ ଡହଳ ବିକଳ ଏମାନେ ଘଞ୍ଚ ଜଙ୍ଗଲ ଦେଇ ଯାଇଥିବା ପଥର ଖୋଲରୁ ପାଣି ଆଣିଥାନ୍ତି, ଯାହାକି ବିପଦପୂର୍ଣ୍ଣ। ବନ୍ୟଜନ୍ତୁଙ୍କ ଭୟ ରହିଥାଏ ଏହି ସମୟରେ, ଖାଲି ସେତିକି ନୁହେଁ ବିଜୁଳି ବି ଅପହଞ୍ଚ ଏଠି। ଦିନରେ ସୂର୍ଯ୍ୟ ଆଲୁଅ ଆଉ ରାତିରେ ଡିବିରି ଆଲୁଅ ଭରସା, ସେ ପୁଣି ଅଧା ସମୟ ବନ୍ଦ, କାହିଁକି ନା କିରୋସିନ କିଣିବାକୁ ବି ବେଳେବେଳେ ଏହି ଗରିବ ଖଟିଖିଆଙ୍କ ପାଖେ ଟଙ୍କା ନଥାଏ। ସେହିପରି ଶିକ୍ଷା ଭତ୍ତା ଆବାସ ଭଳି ସରକାରୀ ଯୋଜନା ସବୁ ଏମାନଙ୍କ ପାଇଁ ସ୍ୱପ୍ନ। ଆମର ଭିତର ଏରିଆରେ ରାସ୍ତାଘାଟ ଏ ସେ ସବୁ ହେଲେ, ଜ୍ୱର ଦୁଃଖା ହେଲେ କି ବଲମନ୍ଦ ହେଲେ କି ଯେଉଁଟା ହେଲେ ବି ଆମେ ଯାଇପାରୁନାହିଁ, କରିପାରୁନାହିଁ କି ବହି ଦୋଇ କରି ନେଲେ ଏକା ହେଉଛି। ଆରି ତ ଲୋକବାକ ନହେଲେ ଲୋକଲେ ମରିଯାଉଛନ୍ତି, ମରବା କଥା ଏକା ଆରେ ଆରି କିଛିଟା। ଆମର ଏଇ ଭିତରେ ତ ମେମ୍ବର କି ସରପଞ୍ଚ କି ଏ ସେ କି ଯେଉଁଟା ହେଲେ ମିଶା ଗୋଟେ ବଲମନ୍ଦ କରିପାରବାର ନାହିଁ। ଭୋଟ୍ ନେଲା ବେଳକେ ଏକା ସେମାନେ ଏ କରିବୁ ସେ କରିବୁ ବୋଲିକରି କହୁଛନ୍ତି, ଆରି ଭୋଟ୍ ପାଇଦେଲେ ସେମାନେ ଅରସାଇ କରି ଫିଙ୍ଗି ଦେଉଛନ୍ତି, କିଛି ହେଇପାରୁ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ନେଇକି ଏବେ ପଡ଼ିଛି, ଆଜି 5-10 ବର୍ଷ ହେଲା, କାହିଁ ନାଇଁ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର? ଏଗାର ଲୋକ କାହିଁ ଯିବେ, କେନେ ଖାଇବେ? ନଦୀର ପାଣି ଆଣିକରି ଖୋଉଛନ୍ତି, ଘରେ ତ ଖାଇବା ଲାଗି ଦାନା ନାହିଁ ନା। ସେ ଲୋକ ନେଇକି ଆସିକରି ଇନେ ରାଜା ଠାଟ୍ ଭଳିଆ କହିବାର, ହଁ ଏଇଟା କରିଦେମୁ, ମା କାଲି କରିଦେମୁ, ଆମେ ସେ ଡଙ୍ଗର ତଳ ଲୋକ ସବୁ କରିଦେମୁ ବୋଲେ କାଁଟା ଅସୁବିଧା, ଏମିତି ସବୁ ଅସୁବିଧା କରୁଛନ୍ ନା। ତୁଆମୂଳ ରାମପୁରରେ ପାହାଡ଼ ଝରଣା ଆଉ ଜଳପନ୍ଥୀରେ 16 ଆଦିବାସୀ ଜନବସତି, କେବେ ବଦଳିବ ଏମାନଙ୍କ ଭାଗ୍ୟ? କଳାହାଣ୍ଡି ଜିଲ୍ଲା ଲାଞ୍ଚିକଡ଼ରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।